आम सहित वरिष्ठ सांबादिक शीतल तरंग बेउरिया मध्ये जोड़ी होती सर आपको स्वागत करुच्ची। मात्र खबर आसिकी पहुँचुच्ची जे विरोधी दल उपनेता विष्णु सेठी देहांत हो कौन कहे देहांत को लेकिन आप प्राथमिक प्रतिक्रिया सर कौन रही ଭଲ ରାଜନେତା ଥିଲେ ସେଇଥିପାଇଁ ବୋଧ ହୁଏ ସେ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚନ ହେବା ସତ୍ତ୍ୱେ ତାଙ୍କୁ ଡେପୁଟି ଲିଡର କରାଯାଇଥିଲା ବିଜେପିର ଆଣ୍ଡ ସେ ଜଣେ ଟାଣୁଆ ନେତା ଥିଲେ ଲୋକଙ୍କ କଥା ଉଠାଉଥିଲେ ତାଙ୍କ କନଷ୍ଟିଚୁଏନ୍ସିର କଥା ଉଠାଉଥିଲେ ସବୁବେଳେ ପ୍ଲସ୍ ଆପଣଙ୍କର ତାଙ୍କର କମେଣ୍ଟସ୍ ଯଦି ଆପଣ ସବୁବେଳେ ଶୁଣିଥିବେ ତାହେଲେ ସେଗୁଡ଼ା ବହୁତ ଇଫେକ୍ଟିଭ କମେଣ୍ଟସ୍ ସିଏ ଦେଉଥିଲେ ଆପଣ ଯେତେବେଳେ ଗଣମାଧ୍ୟମ ଇନଫ୍ୟାକ୍ଟ ଗଣମାଧ୍ୟମ ସବୁବେଳେ ତାଙ୍କଠୁ ସବୁ ରିଆକ୍ସନ୍ ନେବା ପାଇଁ ପ୍ରିଫର କରୁଥିଲେ କାହିଁକିନା ହି ୱାଜ୍ ଏ ଗୁଡ୍ ସ୍ପିକର ଆଉ ସିଏ ଲେଖାପଢା ବି କରୁଥିଲେ ତ ଇଟ୍ ଇଜ୍ ଭେରି ସକିଂ କେହି ଏକ୍ସପେକ୍ଟ କରିନଥିଲେ ଯେ ବିଷ୍ଣୁ ସେଠୀଙ୍କ ଭଳି ନେତା ଏତେ ଶୀଘ୍ର ଚାଲିଯିବେ ବୋଲି ଏଇଟା ଡେଫିନେଟଲି ବିଜେପି ପାଇଁ ତ କ୍ଷତି ହିଁ କ୍ଷତି ହେଲା ରାଜ୍ୟ ବିଜେପି ପାଇଁ କିନ୍ତୁ ରାଜ୍ୟ ପାଇଁ ବି ଗୋଟେ ବଡ଼ କ୍ଷତି ହେଲା ଆଉ ଗୋଟେ ଏଟାକୁ ଭରପୁର କରିବା ପାଇଁ ବହୁତ ସମୟ ଲାଗିବ ଆଣ୍ଡ ଡେଫିନେଟଲି ଇଟ୍ ସକିଂ ଏଇଟା ଅନଏକ୍ସପେକ୍ଟେଡ କେହି ଏକ୍ସପେକ୍ଟ ବି କରୁନଥିଲେ ଯେ ବିଷ୍ଣୁ ସେଠୀ ଇନଫ୍ୟାକ୍ଟ ମୁଁ ଯେତେବେଳେ ଶୁଣିଲି ତ ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ କେମିତି ଏତେ ଶୀଘ୍ର ଜଣେ ଚାଲିଯିବେ ବୋଲି ପ୍ରିପେୟାର ବିଜେପିର ଷ୍ଟେଟ୍ ବିଜେପିର ପ୍ରିପାରେସନ ଚାଲିଥିଲା ନେକ୍ସଟ ଇଲେକ୍ସନ ପାଇଁ ଆଉ ସମସ୍ତେ ଗିଅରଅପ୍ ହଉଥିଲେ ସେ ନିଜେ ବି ଗିଅରଅପ୍ ହଉଥିବେ ତାଙ୍କର କନଷ୍ଟିଚୁଏନ୍ସିରେ ପୁଣି ଆଉ ଥରେ ତ ସେ ନିଶ୍ଚିତ ଭାବେ ଟିକେଟ୍ ପାଇଥାନ୍ତେ ଲଢ଼ିଥାନ୍ତେ କିନ୍ତୁ ଭଗବାନଙ୍କର ଯାହା ଇଚ୍ଛା ସେୟା ହବ ସାର୍ ଯେମିତି ଆପଣ କହୁଥିଲେ ଯେ କଥା କହିବାର ଶୈଳୀ ତାଙ୍କର ଯାହା ଥିଲା କାରଣ ସମସ୍ତେ ତାକୁ ହିଁ ମନେ ପକାନ୍ତି କାରଣ ତାଙ୍କର ଯେତେବେଳେ କିଛିଟା ପ୍ରତିକ୍ରିୟା ଆସେ ସେ ଲୋକଙ୍କ ପାଇଁ ହିଁ କଥା କୁହନ୍ତି ବା କାହାକୁ ସୁହେଇଲା ଭଳିଆ କଥା ବା କାହାକୁ ସୁହେଇଲା ଭଳିଆ ଉତ୍ତର ଦେବା ପାଇଁ ସେ ପସନ୍ଦ କରନ୍ତି ନାହିଁ ଯାହା ସତ୍ୟ ଏବଂ ଯାହା ଲୋକଙ୍କର ସମସ୍ୟା ତାକୁ ନେଇକି ସେ ରୋକଠୋକ୍ ଉତ୍ତରଟି ରଖିଦିଅନ୍ତି ଯାହା ଅନେକ ସମୟରେ ତାଙ୍କୁ ଚର୍ଚ୍ଚାର ଭିତରକୁ ଟାଣି ଆଣେ ତାଙ୍କ ଛଳନା କେବେ ସେ ଛଳନା କରିକି କୌଣସି କଥା କହୁନଥିଲେ ସିଧା କଥାବାର୍ତ୍ତା କରୁଥିଲେ ଆଉ ଆଜିକା ଡେଟ୍ରେ ସିଧା କଥାବାର୍ତ୍ତା କରୁଥିବା ଇଣ୍ଡିଭିଜୁଆଲ ପର୍ଟିକୁଲାରଲି ପଲିଟିସିଆନ ପାଇଁ ବହୁତ ସ୍ପଷ୍ଟ ତେଣୁ ଏଟା ଗୋଟେ ସକିଂ ଗୋଟେ ବଡ଼ ଲସ୍ ହେଲା ମୁଁ କହିବି ଷ୍ଟେଟ୍ ବିଜେପି ପାଇଁ କାହିଁକିନା ଷ୍ଟେଟ୍ ବିଜେପିର ଯୋଉ ଭିୟୁସ୍ ରହୁଥିଲା ସେଇଟାକୁ ଭଲ ଭାବେ ପ୍ରେଜେଣ୍ଟ କରୁଥିଲେ ଆଉ ସେଇଥିପାଇଁ ଆପଣ ମାର୍କ କରିଥିବେ ସବୁବେଳେ ସେ ମିଡ଼ିଆ ମାନେ ତାଙ୍କୁ ପ୍ରିଫର କରୁଥିଲେ ତାଙ୍କଠୁ କମେଣ୍ଟ ଆଣିବା ପାଇଁ ତାଙ୍କଠୁ ବାଇକ୍ ଆଣିବା ପାଇଁ ତାଙ୍କ କୋର୍ଟ ଆଣିବା ପାଇଁ ତେଣୁ ଡେଫିନେଟଲି ଗୋଟେ ବଡ ଲସ୍ ହେଲା ଷ୍ଟେଟ୍ ବିଜେପି ପାଇଁ ରାଜ୍ୟ ରାଜନୀତି ପାଇଁ ଗୋଟେ ରାଜନୀତି ପାଇଁ ବଡ଼ କ୍ଷତି ଏବଂ ରାଜ୍ୟ ବିଜେପି ପାଇଁ ମଧ୍ୟ ଗୋଟେ ଅପୂରଣୀୟ କ୍ଷତି ବୋଲି ଆମେ କହିପାରିବା ଅନେକ ଅନେକ ଧନ୍ୟବାଦ ସାର୍ ଆମ ସହିତ ଯୋଡ଼ି ହୋଇଥିବାରୁ ପ୍ରଦୋଷ ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ସାର୍ ଏ ଖବରକୁ ଆପଣ କେମିତି ଦେଖୁଛନ୍ତି ଅଚାନକ ଭାବରେ ଗୋଟେ ଖବର ଆସୁଛି ଯେ ବିରୋଧୀ ଦଳ ଉପନେତା ତଥା ବିଜେପିର ବରିଷ୍ଠ ନେତା ବିଷ୍ଣୁ ସେଠୀ ଆଉ ନାହାନ୍ତି ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି ଏଇଟା ଅତ୍ୟନ୍ତ ଦୁଃଖଦ ଖବର ଏଇଟା ଗୋଟେ କାରଣ ସେ ଯଦିଓ ଅସୁସ୍ଥ ଥିଲେ କିଛି ଦିନ ହେଲା ଆମେ ବି ଶୁଣିଥିଲୁ ସେ ଅସୁସ୍ଥ ଥିଲେ ତା ପୂର୍ବରୁ ତାଙ୍କୁ ତ ଦେଖା ହେଇଥିଲା କିନ୍ତୁ ହଠାତ୍ ସେ ଅସୁସ୍ଥ ଏଇ ଅଳ୍ପ ଦିନ ଅସୁସ୍ଥତା ସେ ଚାଲିଯିବେ ଦୁନିଆରୁ ଏଇଟା ଗୋଟେ ମାନେ ପ୍ରକୃତ ଦାରୁଣ ଧକ୍କା ଭଳିଆ ଲାଗୁଛି ଏବଂ ସିଏ ଜଣେ ଯାହା ଏଭଳି ଗୋଟେ ବ୍ୟକ୍ତିତ୍ୱ ଯିଏକି ସବୁବେଳେ ଯାହା ଅନୁଭବ କରୁଥିଲେ ତାକୁ ସ୍ପଷ୍ଟ ଭାବରେ ପ୍ରକାଶ କରୁଥିଲେ କିଏ କଣ ଇଭେନ୍ ଅନେକ ସମୟରେ ଦେଖିଛୁ ଆମେ ଦଳୀୟ ଦଳର ଶୃଙ୍ଖଳା ହଉ ବା ଅନ୍ୟ ଯୋଉ ପ୍ରସଙ୍ଗରେ ହଉ କିନ୍ତୁ ସିଏ ତାଙ୍କ ମତଟାକୁ ସେ ସବୁବେଳେ ନିର୍ଭୁଲ ଭାବରେ ସେ ଉପସ୍ଥାପନ କରୁଥିଲେ ଏବଂ ପରିହାସ ସ୍ଥଳରେ ତାଙ୍କ ସବୁ କଥା ଗୋଟେ ବଡ଼ କଥା ହଉଛି ସବୁବେଳେ ପରିହାସ ସ୍ଥଳରେ ସବୁ କଥା ରଖୁଥିଲେ ବିଧାନସଭାରେ ଯେତେବେଳେ ଆଲୋଚନା କରନ୍ତି ସେତେବେଳେ କହନ୍ତୁ ବିଧାନସଭା ବାହାରେ ଗଣମାଧ୍ୟମକୁ ଭେଟନ୍ତି ସବୁବେଳେ ସିଏ ଗୋଟେ ସବୁବେଳେ ତାଙ୍କର ଗୋଟେ ପରିହାସମୂଳକ ମନ୍ତବ୍ୟ ଥାଏ ସବୁବେଳେ ତାଙ୍କର ଗୋଟେ ଗଲେ ସେ ତ ଜଣେ ନିଜେ ଲେଖକ ଥିଲେ ନା ଜଣେ କବି ଥିଲେ ସେ ମଧ୍ୟ ସେ ଭଲ ଉଚ୍ଚକୋଟୀର ଜଣେ ଲେଖକ ଥିଲେ ଜଣେ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ଥିଲେ
ଏବଂ ତାଙ୍କର କୌଣସି ପ୍ରକାରେ ଦକ୍ଷ କରିଥିବେ ଆପଣ ଆମେ ଯଦି ଦେଖିଛୁ ଅନେକ ସମୟ ତାଙ୍କ ବିଧାନସଭାରେ ଯେଉଁ ଆଲୋଚନା ଗୁଡ଼ାକୁ ଶୁଣିବା ପାଇଁ ସମସ୍ତେ ଭାରି ଆଗ୍ରହ ସହ ଅପେକ୍ଷା କରନ୍ତି କାହିଁକି ସେ ହାସ୍ୟରସ ସହିତ ସେ ବକ୍ତବ୍ୟ ରଖନ୍ତି ଏବଂ ସବୁବେଳେ ତାଙ୍କର ଯେଉଁ ମତାମତଟାକୁ ଏଇ ଯେଉଁଭଳି ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ବିଜେପି ପାଇଁ ସିଏ ଅନେକ ସମୟ ତାଙ୍କ ଗୋଟେ ମନ୍ତବ୍ୟ ମଧ୍ୟ ଦଳର ମଧ୍ୟ ଅଡୁଆରେ ପକେଇଥିବାର ମୁଁ ନିଜେ ଦେଖିଛି ଗୋଟେ ଗୋଟେ ସମୟରେ ସେ ଥରେ କହିଥିଲେ ଆମ ମନେ ଥିବ ଯେ ଓଡ଼ିଶାରେ କେହି ହଟେଇ ପାରିବେନି ଏମାନଙ୍କର ନବୀନ ବାବୁଙ୍କ ନେତୃତ୍ୱ କିଏ ହଟେଇବା ସହଜ କଥା ନୁହଁ ଏଭଳି ଭାବରେ ମନ୍ତବ୍ୟ ଦେଇଥିଲେ ଯାହାକି ଅନେକ ସମୟ ଦଳ ପାଇଁ ମଧ୍ୟ ଏତେ ଭଲ ଲାଗେ ନାହିଁ ଦଳ କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେତେବେଳେ ଆଗାମୀ ନିର୍ବାଚନ ପାଇଁ ବିଜେପି ନିଜକୁ ସାଜସଜା କରୁଛି ବା ସେ ହିସାବରେ ସେମାନେ ରଣନୀତି ତିଆରି କରୁଛନ୍ତି ସେ ସମୟରେ ଜଣେ ବରିଷ୍ଠ ନେତାଙ୍କୁ ହରାଇବା ବା ଅପୋଜିସନ ପାର୍ଟିର ଉପନେତାଙ୍କର ଦେହାନ୍ତ ଇଏ କେତେ ବଡ଼ କ୍ଷତି ବୋଲି ଆପଣ କହିବେ ହଁ ଆପଣ ଦେଖନ୍ତୁ ଉପକୂଳ ପଶ୍ଚିମ ଓଡ଼ିଶାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର କିଛିଟା ପ୍ରଭାବ ରହିଛି ଏବଂ 8 ଜଣ ସାଂସଦ ନିର୍ବାଚିତ ହୋଇଛନ୍ତି ମୁଖ୍ୟତଃ ସେହି ଅଞ୍ଚଳରୁ କିନ୍ତୁ କୋଷ୍ଟାଲ ବେଲ୍ଟ ଜଗତ ଉପକୂଳ ଅଞ୍ଚଳ ଯିଏକି ହେଉଛି ଗୋଟେ ମାନେ ଦଳ ପାଇଁ ଏତେ ସୁଦୃଢ଼ ବା ଶକ୍ତିଶାଳୀ ହେଇପାରିନି ଉପକୂଳ ଓଡ଼ିଶାରେ ସେଇଠି ସେ ବିଜୟ ହେଇଥିଲେ ସେ ଭଦ୍ରକ ଜିଲ୍ଲାରୁ ଧାମନଗର ନିର୍ବାଚନ ମଣ୍ଡଳରୁ ସେ ବିଜୟ ହେଇଥିଲେ ଏବଂ ସେଇଟା କୋଷ୍ଟାଲ ବେଲ୍ଟରେ ଗୋଟେ ସ୍ଥାନ ତେଣୁ ସେ କୋଷ୍ଟାଲ ବେଲ୍ଟରେ ଯେଉଁ ବିଜେପି କି ଏଇଟା ନିଶ୍ଚୟରେ କ୍ଷତି ପହଞ୍ଚେଇବ କାରଣ ସିଏ ଯୋଉ ଭଳିଆ ଭାବରେ ତାଙ୍କର ଗୋଟେ ସଂଗଠନ ଶକ୍ତି ଥିଲା ମୁଁ ଜାଣିଛି ଖୁବ ସୁଦୃଢ଼ ସଂଗଠନ ସିଏ ଗୋଟେ ତିଆରି କରିଥିଲେ ନିଜର ସମଗ୍ର ଭଦ୍ରକ ଜିଲ୍ଲାରେ ତାଙ୍କ ଗୋଟେ ସୁଦୃଢ଼ ସଂଗଠନ ଥିଲା ଏବଂ ସିଏ ବର୍ତ୍ତମାନ ତାଙ୍କର ବିଜୟ ଠିକ ନିର୍ବାଚନ ପୂର୍ବରୁ 2024 ନିର୍ବାଚନ ଆସୁଛି ଏ କୋଷ୍ଟାଲ ବେଲ୍ଟରେ ବିଶେଷ କରି ଏଇଟା ଗୋଟେ ବିଜେପିକୁ ଗୋଟେ ବଡ଼ ଧକ୍କା ହେଇଛି ଏବଂ ଦଳୀୟ ସଂଗଠନ ପ୍ରତି ମଧ୍ୟ ଏଇଟା ମୁଁ ଭାବୁଛି ବଡ଼ କ୍ଷତିକାରକ ହେଇଛି ଆଜ୍ଞା ସୁକ୍ତ ପଟ୍ଟନାୟକ ଯେମିତି ଆପଣ କହିଲେ ଯେ ଯଦି ଆମେ ବିଜେପିର ଜିତାପଟ କଥା ଦେଖିବା ପଶ୍ଚିମ ଓଡ଼ିଶାରେ ଯଦିଓ ଟିକେ ପ୍ରଭାବ ରହିଛି ଦଳର କିନ୍ତୁ ଉପକୂଳ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ସେତେ ପ୍ରଭାବ ନାହିଁ କିନ୍ତୁ ସେଭଳି ପ୍ରଭାବ ନଥିବା ସତ୍ତ୍ୱେ ବିଷ୍ଣୁ ସେଠି ଜିତିବା ଏବଂ ବିଧାନସଭାକୁ ଆସିବା ନିଶ୍ଚିତ ଭାବରେ ତାଙ୍କ ଲୋକପ୍ରିୟତାକୁ ବୟାନ କରୁଛି ହଁ କାରଣ ଆପଣ ଦେଖନ୍ତୁ କେବଳ ଏଇଟା ବିଜେପିର ବିଜେପି ଦଳୀୟ ହିସାବରେ ଯେତେ ଦଳର ପ୍ରଭାବ ପତିଆର ଯୋଗୁଁ ସେ ଜିତି ନାହାନ୍ତି ତାଙ୍କର ନିଜର ଗୋଟେ ପ୍ରଭାବ ଆଉ ଅଖଣ୍ଡ ପ୍ରଭାବ ପତିଆର ସେ ଅଞ୍ଚଳରେ ଥିଲା ଭଦ୍ରକ ଜିଲ୍ଲାରେ ଏବଂ ଭଦ୍ରକରେ ସବୁ ଶ୍ରେଣୀର ସେ ପାଖରେ ସେ ଆଦୃତ ଗ୍ରହଣୀୟ ହଉଥିଲେ ମୁଁ ଜାଣେ ତାଙ୍କୁ ଭଦ୍ରକ ଜିଲ୍ଲାରେ ସମସ୍ତେ ଭଲ ପାଆନ୍ତି ଅନ୍ୟ ଦଳ ଲୋକମାନେ ମଧ୍ୟ କାରଣ ସିଏ ସମୟ ବନ୍ଧୁବତ୍ସଳ ଲୋକ ଥିଲେ କେବଳ ଯେ ଭଦ୍ରକ ଜିଲ୍ଲା ବା ଧାମନଗର ନୁହେଁ ତାଙ୍କର କନଷ୍ଟିଚୁଏନ୍ସି ନୁହେଁ ସବୁ ଦଳର ରାଜନୈତିକ ବ୍ୟକ୍ତିବିଶେଷମାନେ ମଧ୍ୟ ତାଙ୍କୁ ଖୁବ୍ ଭଲ ପାଆନ୍ତି ଅନେକ ଅନେକ ଧନ୍ୟବାଦ ସୁକ୍ତ ପଟ୍ଟନାୟକ ଆପଣଙ୍କର ପ୍ରତିକ୍ରିୟା ରଖିଥିବାରୁ